ॐ श्री परमात्मने नमः। ॐ नमो भगवते वासुदेवाय नमः। भवान् भीष्मश्च कर्णश्च कृपश्च समितिञ्जय अश्वत्थामा विकर्णश्च सौमदत्ति जयद्रथ अन्युच बहवसूरा मादर्थे त्यक्तजीविता नानाशस्त्रप्रहरणा सर्वे युद्धविशारदा। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଅଛନ୍ତି। ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦି ଅସୀମ ବିକ୍ରମା ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ ମହାରଥିରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ॐ शान्तिः शान्तिः शान्तिः।